ପିଲାମାନେ ତୁମମାନଙ୍କୁ ସଂସ୍କୃତ ଶିକ୍ଷାୟତନର ଏହି ପ୍ରକୋଷ୍ଠ ମଧ୍ୟକୁ ସ୍ୱାଗତ। ଆଜି ପିଲାମାନେ ଆମେ ଏହି ପ୍ରକୋଷ୍ଠ ମଧ୍ୟରେ ପଢ଼ିବା ସଂସ୍କୃତ ବ୍ୟାକରଣ, ନିଜନ୍ତ ପଦ ବ୍ୟବହୃତ କେତେକ ଅନୁବାଦ ଓ ଅର୍ଥଗତ ପାର୍ଥକ୍ୟ। ତାହେଲେ ଚାଲ ଆରମ୍ଭ କରିବା। ବ୍ୟାକରଣ ପିଲାମାନେ ସଂସ୍କୃତର ମୂଳଦୁଆ, ତେଣୁ ବ୍ୟାକରଣଟା ଆମର ନିହାତି ଜାଣିବା ଆବଶ୍ୟକ। ତାହେଲେ ଆମେ ଆଜି କିଛି ନିଜନ୍ତ ପଦ ବ୍ୟବହାର କରି ଆମେ ବାକ୍ୟ ସଂସ୍କୃତରୁ ଓଡ଼ିଆ ଏବଂ ଓଡ଼ିଆରୁ ସଂସ୍କୃତକୁ ମଧ୍ୟ କରିବା। ଦେଖ ପିଲାମାନେ, ଗମନାର୍ଥକ, ବୋଧାର୍ଥକ, ଭୋଜନାର୍ଥକ, ଶବ୍ଦକର୍ମକ ଓ ଅକର୍ମକ ଧାତୁମାନଙ୍କର ଅଣିଜନ୍ତ ଅବସ୍ଥାରେ ଯିଏ ସ୍ୱତନ୍ତ୍ର କର୍ତ୍ତା, ନିଜନ୍ତ ଅବସ୍ଥାରେ ସେ ପ୍ରୟୋଜ୍ୟ କର୍ତ୍ତା ଓ କର୍ମ ହୁଏ। ଏବେ ତାହେଲେ ଦେଖ, କେତେଗୁଡ଼ିଏ ଉଦାହରଣ ତୁମେ ଦେଖ ଏବଂ ଓଡ଼ିଆ ମଧ୍ୟ ବୁଝ। ଛାତ୍ରଃ କଟକଂ ଗଚ୍ଛତି। ଏଠି ପିଲାମାନେ ଛାତ୍ରଃ କଟକଂ ଗଚ୍ଛତି। ଛାତ୍ରଃ ତ କର୍ତ୍ତା, କଟକଂ କର୍ମ, ଆଉ ଗଚ୍ଛତି ହେଲା କ୍ରିୟା। କିନ୍ତୁ ଏଇଟା କୋଉ କର୍ତ୍ତା, ପ୍ରୟୋଜ୍ୟ ନା ପ୍ରୟୋଜକ? ଏଇଟା ହେଲା ପ୍ରୟୋଜ୍ୟ କର୍ତ୍ତା। କିନ୍ତୁ ପ୍ରୟୋଜକ କ'ଣ ନା ଶିକ୍ଷକଃ ଛାତ୍ରଂ କଟକଂ ଗମୟତି। ତାହେଲେ ଶିକ୍ଷକ ଛାତ୍ରକୁ କଟକକୁ ଯିବା ପାଇଁ ପ୍ରେରଣା ଦଉଛନ୍ତି। ତମେ ଜାଣିଛ ନିଜନ୍ତ ପଦ ଅର୍ଥାତ୍ ପ୍ରେରଣାର୍ଥକ କ୍ରିୟା। ତେଣୁ ଗଚ୍ଛତିର କ'ଣ ହେଇଯିବ? ଗମୟତି। ଗଚ୍ଛତି କହିଲେ ନିଜେ ଯାଉଛି, ଗମୟତି କହିଲେ ଯିବା ପାଇଁ ପ୍ରେରଣା ଦିଆଯାଉଛି। ଏଥର ବୁଝିପାରିଲ? ସେହିପରି ଦେଖ ଆଉ ଗୋଟେ ଉଦାହରଣ, ଛାତ୍ରଃ ବ୍ୟାକରଣ ବୁଧ୍ୟତେ। ଛାତ୍ରଟି ବ୍ୟାକରଣ ବୁଝୁଛି ଅର୍ଥାତ୍ ନିଜେ ବୁଝୁଛି, ନିଜେ ଚେଷ୍ଟା କରି ବ୍ୟାକରଣ ବୁଝୁଛି। ସେଇ ବାକ୍ୟକୁ ଯଦି ଆମେ ପ୍ରୟୋଜକ କର୍ତ୍ତା ଦ୍ୱାରା କରେଇବା ତାହେଲେ କେମିତି ହବ ଦେଖ। ଶିକ୍ଷକଃ ଛାତ୍ରଂ ବ୍ୟାକରଣ ବୋଧୟତି। ତା ଅର୍ଥ ଶିକ୍ଷକ ଛାତ୍ରକୁ ବ୍ୟାକରଣ ବୁଝାଉଛନ୍ତି। ବୁଧ୍ୟତେ ଏଟା ଆତ୍ମନିପଦୀ ଧାତୁ ପରି ହେଇଛି। ବୁଧ୍ୟତେ ଆତ୍ମନିପଦୀ ଧାତୁ ହେଇଛି କ'ଣ? ଆତ୍ମନିପଦୀ ଧାତୁ ସେଇଟା ହେଲା। ସେଇ ଗୋଟିକ କିନ୍ତୁ ଏପଟେ ହେଇଗଲା ବେଳକୁ ପ୍ରୟୋଜକରେ ବୋଧୟତି ଅର୍ଥାତ୍ ପରସ୍ମୈପଦୀ ଧାତୁ ପରି ହେଉଛି, କିନ୍ତୁ ନିଜନ୍ତ ପଦ। ବୋଧୟତି, ବୋଧୟତଃ, ବୋଧୟନ୍ତି, ଏହିପରି ତାର ରୂପ ହବ। ଶିଶୁଃ ଅର୍ଣ୍ଣଂ ଭୁଙ୍କ୍ତେ। ଭୁଙ୍କ୍ତେ ମାନେ ପିଲାମାନେ କ'ଣ? ଭୋଜନ କରୁଛି। ଶିଶୁଟି ଅର୍ଣ୍ଣକୁ ଭୋଜନ କରୁଛି। ଅର୍ଣ୍ଣ ମାନେ ଭାତ ଖାଉଛି ବା ଭୋଜନ କରୁଛି। ତାହେଲେ ଏଠି ଭୁଙ୍କ୍ତେ ହେଲା କୋଉ ଧାତୁ? ଆତ୍ମନିପଦୀ ଧାତୁ ପରି, ଆତ୍ମନିପଦୀ ଧାତୁ। କିନ୍ତୁ ସେଇ ଧାତୁଟା ଯଦି ପରସ୍ମୈପଦୀ ଧାତୁ ପରି ହେଇଯିବ ନିଜନ୍ତ ପଦରେ, ତାହେଲେ ହବ ମାତା ଶିଶୁମ୍ ଅର୍ଣ୍ଣମ୍ ଭୋଜୟତି। ଅର୍ଥାତ୍ ମା ଶିଶୁକୁ ଅର୍ଣ୍ଣ ଭୋଜନ କରାଉଛନ୍ତି ହେଲା। ସେଠି ଭୁଙ୍କ୍ତେ ଥିଲା ଆତ୍ମନିପଦୀ ଧାତୁ ପରି, ଆତ୍ମନିପଦୀ ଧାତୁ, କିନ୍ତୁ ଭୋଜୟତି ନିଜନ୍ତ ପଦ ଲାଗିଗଲା ପରେ ପରସ୍ମୈପଦୀ ଧାତୁ ପରି ହଉଛି ପ୍ରୟୋଜକ। ଛାତ୍ରଃ ବେଦମ୍ ପଠତି ଅର୍ଥାତ୍ ଛାତ୍ରଟି ବେଦ ପଢୁଛି। କିନ୍ତୁ ପଠତି ଆମର କୋଉଥିରେ ଅଛି? ପରସ୍ମୈପଦୀ ଧାତୁରେ। ସେଇ ଗୋଟିକ ମଧ୍ୟ ନିଜନ୍ତ ପଦରେ କ'ଣ ହେଇଯାଉଛି? ପାଠୟତି। ଶିକ୍ଷକଃ ଛାତ୍ରମ୍ ବେଦମ୍ ପାଠୟତି ଅର୍ଥାତ୍ ଶିକ୍ଷକ ଛାତ୍ରକୁ ବେଦ ପଢାଉଛନ୍ତି। ପାଠୟତି, ପାଠୟତଃ, ପାଠୟନ୍ତି, ଏମିତି ତାର ରୂପ ହବ। ସମସ୍ତ ଲକାରରେ, ଲଟ୍ ଲକାରରେ ଏହିପରି ହେଲା, ଲଙ୍ଗ୍ ଲକାରରେ ଅପାଠୟତ୍, ପାଠୟେତ୍, ପାଠୟତୁ, ଏମିତି ହବ। ପାଠୟିଷ୍ୟତି ଲୁଟ୍ ଲକାରରେ। ସେହିପରି ଶିଶୁଃ ହସତି, ତାର ପ୍ରେରଣାର୍ଥ କେମିତି ହବ? ମାତା ଶିଶୁମ୍ ହାସୟତି ଅର୍ଥାତ୍ ମା ଶିଶୁକୁ ହସାଉଛନ୍ତି। ବୁଝିହେଲା? ତାହେଲେ ଆମେ କେତେକ କ'ଣ କଲେ? ପ୍ରୟୋଜ୍ୟକୁ ପ୍ରୟୋଜକ କର୍ତ୍ତାରେ କେମିତି ବ୍ୟବହାର କଲେ ତାହେଲେ ତମେ ଦେଖିଲ। ଏବେ ଆମେ ସଂସ୍କୃତରେ ଅନୁବାଦം କରୁ, ତ ଆମେ ସଂସ୍କୃତକୁ କରିବା। ତାକୁ ତ ଆମେ ଦେଖିଲେ, ଏବେ ସଂସ୍କୃତରେ ଅନୁବାଦ କିଛି କରିବା, କାରଣ ବ୍ୟାକରଣ ପିଲାମାନେ ଆମର ସବୁବେଳେ ମୁଖ୍ୟ, ତାର ବ୍ୟବହାର ଶିଖିବା ଆମର ଆବଶ୍ୟକ ନିହାତି। ତାହେଲେ ଦେଖ,
ରାମ ନ୍ୟାୟ ପଢିଛି। କେମିତି ହଉଛି ଦେଖିବା। ରାମ ନ୍ୟାୟ ପଢିଛି କଣ ହବ ତାହେଲେ? ରାମଃ ନ୍ୟାୟମ୍ ପଠତି। ତାକୁ ବ୍ୟାକରଣ ପଢାଅ। କଣ ହବ? ତମ୍ ବ୍ୟାକରଣମ୍ ପାଠୟ। ତାହେଲେ ସେ ପଢିଛି କିନ୍ତୁ ପାଠୟ। କାହିଁ ପିଲାମାନେ ପାଠୟ ହେଲା ଏଠି? ନା ଏଠି କର୍ତ୍ତା ହଉଛି କିଏ? ତୁମେ। ତୁମେ ତାକୁ ବ୍ୟାକରଣ ପଢାଅ। ତେଣୁ ତ୍ୱମ୍ ତ ଆମେ ଉଭୟ ରଖିଛେ। ତମ୍ ବ୍ୟାକରଣମ୍ ପାଠୟ। ହେଲା, ରାମ ନ୍ୟାୟ ପଢିଛି। ରାମଃ ନ୍ୟାୟମ୍ ପଠତି। ତାକୁ ବ୍ୟାକରଣ ପଢାଅ। ତମ୍ ବ୍ୟାକରଣମ୍ ପାଠୟ। ସେଇପରି ଦେଖ, ଶିକ୍ଷକ ଛାତ୍ରମାନଙ୍କୁ ବ୍ୟାକରଣ ନିୟମ ଦେଖାଉଛନ୍ତି। ଶିକ୍ଷକଃ ଛାତ୍ରାନ୍ ବ୍ୟାକରଣସ୍ୟ ନିୟମାନ୍ ବା ବ୍ୟାକରଣସ୍ୟ ନିୟମମ୍ ଦର୍ଶୟତି। ହେଲା, ଦେଖାଉଛନ୍ତି କଣ ହବ? ଦର୍ଶୟତି। ଶିକ୍ଷକଃ ଛାତ୍ରାନ୍ ବ୍ୟାକରଣସ୍ୟ ନିୟମମ୍ ଦର୍ଶୟତି। ଚିକିତ୍ସକ ମୋହଜନକ ଔଷଧ ରୋଗୀକୁ ଶୁଙ୍ଘାଇଲେ। ଚିକିତ୍ସକଃ ନାଇଁ, ନହେଲେ ଭିଷଂ। ଭିଷଂ ଶବ୍ଦର ଅର୍ଥ ବି ଚିକିତ୍ସକ। ଭିଷଂ ମୋହଜନକ ଔଷଧମ୍ ରୁଗ୍ଣାୟ ଅଜିଘ୍ରାୟତ୍। ଶୁଙ୍ଘାଇଲେ ଲଙ୍ଗ ଲକାର ଅଛି, ତେଣୁ ଅଜିଘ୍ରାୟତ୍। ଚିକିତ୍ସକଃ ବା ଭିଷଂ ମୋହଜନକ ଔଷଧମ୍ ରୁଗ୍ଣାୟ ଅଜିଘ୍ରାୟତ୍। ହେଲା, ସେବିକା ରୁଗ୍ଣାୟ ନକରି ତୁମେ ରୁଗ୍ଣମ୍ ମଧ୍ୟ କରିପାରିବ। ସେବିକା ରୋଗୀଟିକୁ ଶୁଆଇ ଦେଲା। ସେବିକା କଣ ହବ? ସେବିକା ରୋଗୀଟିକୁ ଶୁଆଇ ଦେଲା। ହେଲା, ତାହେଲେ ସେବିକା ରୁଗ୍ଣମ୍ ଅସାୟୟତ୍। ଶୁଆଇ ଦେଲା କଣ ହବ? ଅସାୟୟତ୍। ହେଲା, ସେବିକା ରୁଗ୍ଣମ୍ ଅସାୟୟତ୍। ଚୋରଟି ଖଣ୍ଡାରେ ଲୋକମାନଙ୍କୁ ଡରାଉଛି। ଚୌରଃ ଖଡ୍ଗେନ ଜନାନ୍ ଭାୟୟତି। ହେଲା, ଡରାଉଛି ହେଲା ଏଠି ଭାୟୟତି। ତାହେଲେ ଯଦି ଏଠି ଭାୟୟତି ହେଲା ପିଲାମାନେ, ତାହେଲେ ନିଜେ ଡରୁଛି କଣ ହବ? ସେଥିପାଇଁ ଆମେ କିଛି ଅର୍ଥଗତ ପାର୍ଥକ୍ୟ ମଧ୍ୟ ଏଠି ଦେଖିନବା। କଣ ଅଛି ସେ ଅର୍ଥଗତ ପାର୍ଥକ୍ୟ ଦେଖ। ଅର୍ଥଗତ ପାର୍ଥକ୍ୟରେ ମନେକର ପ୍ରଥମେ ଅଛି ଭାୟୟତି ଭିଷୟତେ ବା ଭାପୟତେ। ଆ ଅର୍ଥ କଣ? ଭାୟୟତି ମାନେ ଡରାଉଛି। ଯେମିତି ଆମେ କହିଲେ ଚୌରଃ ଖଡ୍ଗେନ ଭାୟୟତି ମାନେ ଡରାଉଛି ଖଣ୍ଡା ଦ୍ୱାରା। କିନ୍ତୁ ଭାପୟତେ ନିଜେ ଡରୁଛି। ଚୌରଃ ଭାପୟତେ ବା ଭିଷୟତେ ମଧ୍ୟ ହବ। ଚୌରଃ ଭିଷୟତେ ଅର୍ଥାତ୍ ନିଜେ ଡରି ଯାଉଛି। ଭାୟୟତି ମାନେ କାହା ଦ୍ୱାରା ଗୋଟେ ଡରାଉଛି, କିନ୍ତୁ ଭିଷୟତେ ମାନେ ଭାପୟତି ମାନେ ନିଜେ ଡରୁଛି। ତାହେଲେ ଏଠି ପିଲାମାନେ ଲକ୍ଷ୍ୟ କର, ଭାୟୟତି ହେଲା ନିଜନ୍ତ ପଦ, କିନ୍ତୁ ଭାପୟତେ ହେଲା ଆତ୍ମନେପଦୀ ଧାତୁ। ହେଲା, ସେଇପରି ଦେଖ ଗୋଟେ ରଞ୍ଜୟତି ଆଉ ଗୋଟେ ହେଲା ରଜୟତି। ରଞ୍ଜୟତି, ରଞ୍ଜୟତି ମାନେ ରଙ୍ଗାଉଛି। ହେଲା, ଚିତ୍ରକରଃ ଗୃହମ୍ ରଞ୍ଜୟତି। ରଞ୍ଜୟତି ମାନେ ରଙ୍ଗାଉଛି। କିନ୍ତୁ ରଜୟତି, ରଜୟତି ମାନେ ଶିକାର କରୁଛି। ବ୍ୟାଧଃ ମୃଗାନ୍ ରଜୟତି। ହେଲା, ସେମିତି ଚଳୟତି ଚାଳୟତି। ହେଲା, ଚଳୟତି ମାନେ ନିଜେ ଚାଲୁଛି। ବାୟୁଃ ପତ୍ରାନ୍ ଚଳୟତି। ହେଲା, ପବନ ପତ୍ର ଗୁଡିକୁ ଚଳଉଛି ମାନେ ହଲାଉଛି। କିନ୍ତୁ ଚାଳୟତି, ଚାଳୟତି ମାନେ ପରିଚାଳନା କରୁଛି। ଜନଃ ଯାନମ୍ ଚାଳୟତି। ଲୋକଟି ଯାନକୁ ଚଳାଉଛି। ବୁଝିପାରିଲେ ପିଲାମାନେ? ସେହିପରି ଯାପୟତି ଯାପୟତି ଯାପୟତି। ଯାପୟତି ମାନେ ଗୋଟେ କଣ? କାଳ ଯାପନ କରୁଛି। ହେଲା, ସହ ଅତ୍ର ବର୍ଷମ୍ ଯାପୟତି। ସେଠି ବର୍ଷ ପର୍ଯ୍ୟନ୍ତ କଣ ଯାପନ କରୁଛି, ରହୁଛି। ଆଉ ଗୋଟେ ଉଦ୍ଯାପନ କରୁଛି। ସହ ସ୍ୱ ଭକ୍ତିମ୍ ସ୍ୱଭକ୍ତ୍ୟର୍ଥମ୍
ଦେବାୟ ଯାପୟତି, ଦେବତାଙ୍କ ପାଇଁ ଯାପନ କରୁଛି। ହେଲା ପିଲାମାନେ, ତାହେଲେ ଆଜି ଆମେ ପିଲାମାନେ କିଛି କଣ କଲେ, ପ୍ରେରଣାର୍ଥକ କ୍ରିୟାର ବ୍ୟବହାର କରିକି ଆମେ କେତେ ଗୁଡିଏ ପ୍ରେରଣାର୍ଥକ କ୍ରିୟାକୁ ବ୍ୟବହାର କଲେ, ତାକୁ ସଂସ୍କୃତରୁ ଓଡ଼ିଆ ଏବଂ ଓଡ଼ିଆରୁ ସଂସ୍କୃତକୁ କଲେ, କିଛି ଜାଣିଲେ। ପିଲାମାନେ ସବୁବେଳେ ଆମର ଜାଣିବା ହିଁ ଦରକାର କିଛି କିଛି ଜିନିଷ, ତେଣୁ ବ୍ୟାକରଣ ହଉଛି ମୁଖ୍ୟ। ତାହେଲେ ବ୍ୟାକରଣ ମାଧ୍ୟମରେ ଆମେ ସବୁ କଥା ଜାଣିବା, ଏହା ହଉଛି ସଂସ୍କୃତର ମୂଳଦୁଆ। ତାହେଲେ ପିଲାମାନେ ପୁନର୍ବାର ଆଉ ଗୋଟେ ପିରିୟଡରେ ଆଉ କିଛି ବ୍ୟାକରଣ ପଢେଇବା। ଆଜି ପାଇଁ ଆମେ ଏଇଠି ରହିବା। ସମସ୍ତଙ୍କୁ ଧନ୍ୟବାଦ।